ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଚାନ୍ଦଗୋଛି ମଠରେ କୁମ୍ଭମେଳା ହେଉଛି ଆଜି। କେତେ ଭକ୍ତ ସମାଗମ ଦେଖିପାରୁଥିବେ ଆପଣ। କେତେ ଦୋକାନ ବଜାର ବସିଛି ଏଠି ଦେଖନ୍ତୁ। କେତେ ଲୋକ ଗହଳି, ଲକ୍ଷ ଲକ୍ଷ ଲୋକ ଭକ୍ତ ସବୁ ଆସୁଛନ୍ତି ଆମର ବାବାଙ୍କୁ ଦର୍ଶନ କରିବା ପାଇଁ, ଠାକୁର ଦର୍ଶନ କରିବା, ଭୋଜନ କରିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ମାହୋଲ ହେଇଛି ଆମର ଏଠି ଚାନ୍ଦଗୁଛି। ଝାଟିଆ ଛକ ପାଖରୁ ଆସିବେ ଆପଣ, ଗଣ୍ଡିବେଡ଼, ଏଟା ଗଣ୍ଡିବେଡ଼ ପଞ୍ଚାୟତରେ ଯାଉଛି ଚାନ୍ଦଗୁଛି ମଠ। ଝାଟିଆ ଛକରୁ ବଙ୍କିକି ଆସିବେ, ଚାନ୍ଦଗୁଛି ମଠ ଦେଖିଥିବେ, ଆମର ମଠ ଅଛି ସେଠି। ଅଗଣି ବାବା ଅଛନ୍ତି, ଆପଣ ଦର୍ଶନ କରିପାରିବେ ଠାକୁର ଭୋଜନ ସହିତ। କେତେ ଭକ୍ତ ସମାଗମ! ସନ୍ଧ୍ୟା 7ଟା ବାଜିଲାଣି, ଦେଖନ୍ତୁ କେତେ ଭକ୍ତ ଅଛନ୍ତି, ବର୍ତ୍ତମାନ ପ୍ରବଚନ ଶୁଣୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ଶିବ ମନ୍ଦିର ଆମର ଦେଖିପାରୁଥିବେ ଆପଣ। ଶିବ ମନ୍ଦିର କେତେ ସୁନ୍ଦର ହେଇଛି। ଶିବ ମନ୍ଦିର ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ଆପଣ ବି ଆସିକି ଦର୍ଶନ କରିପାରନ୍ତୁ, ଠାକୁରଙ୍କ ଦର୍ଶନ ନେଇକି ଆଶୀର୍ବାଦ ନିଅନ୍ତୁ। ଏଠି ଦେଖନ୍ତୁ, ପ୍ରବଚନ ଦିଆହେଉଛି ଏଠି। ଆପଣ ଦେଖିପାରୁଥିବେ କେତେ ଭକ୍ତ ସମାଗମ ଚାନ୍ଦଉଛି ମଠରେ। ଆପଣ ଦେଖିପାରୁଥିବେ, ଏଠି ବାବା ପ୍ରବଚନ ଦେଉଛନ୍ତି। ସବୁ ବୃନ୍ଦାବନରୁ ଆସିଛନ୍ତି, ମଥୁରାରୁ, କାଶୀରୁ ପ୍ରବଚନ ଦେବା ପାଇଁ ବାବାମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ ଆମର ଆପଣ ବି ଆସନ୍ତୁ। ଏଠି ବି ଆମର ଗିରିଧାରୀ, ଯିଏକି ଆମର ଶ୍ରୀକୃଷ୍ଣ ରାଧାଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ। ତାଙ୍କ ଦର୍ଶନ ନିଅନ୍ତୁ ଆପଣ ଆସିକି, ପାଦୁକା ବି ନିଅନ୍ତୁ, ଭୋଗ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ଶ୍ରୀକୃଷ୍ଣ ରାଧାଙ୍କର ଇଏ ଆମର ବନ୍ଦ କରିଦେବେ ବର୍ତ୍ତମାନ ବାବା। ବର୍ତ୍ତମାନ ବନ୍ଦ ହେଇଯିବ, ବନ୍ଦ ବି ହେଇଗଲା। ତାପରେ ଏଠି ଆମେ ଭୋଜନ, ଯେଉଁ ଆମର ଭୋଜନ ପ୍ରକ୍ରିୟା ଯେମିତି ଚାଲିଛି, ସେଠି ମୁଁ ଦେଖାଉଛି। ଆପଣ ଦେଖିପାରୁ କେତେ ଭକ୍ତ ଲାଇନ୍ ଦେଇଛନ୍ତି ପ୍ରସାଦ ପାଇବା ପାଇଁ। ଏଇଟା ଆମର ପୁଷ୍କରିଣୀ। ଦେଖନ୍ତୁ, ମଠ ଭିତରେ କେତେ ସୁନ୍ଦର ପୁଷ୍କରିଣୀ ହେଇଛି। ତାପରେ ଏଠି ଭକ୍ତ ସମାଗମ ସବୁ, ମାନେ ପ୍ରସାଦ ସେବନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟି ଚାଲିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦିନବେଳା ବି ଭକ୍ତମାନେ ଆସନ୍ତି, ସନ୍ଧ୍ୟାବେଳେ ବି ଆସନ୍ତି। ଏ ଗୋଟେ ଦିନ ଆମର ଚାନ୍ଦଗୁଛି ମଠରେ କୁମ୍ଭମେଳା ହୁଏ। ଏଠି ଆପଣ ବି ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, କେତେ ଭକ୍ତ ସମାଗମ ଏଠି ଆମର ଚାନ୍ଦଉଛି ମଠ ଭିତରେ। ଦେଖନ୍ତୁ, ପ୍ରସାଦ ଚାଲିଛି, ସେମିତି ଲୋକ ବି ଭିଡ଼ ଚାଲିଛି, ଗହଳି ଚାଲିଛି, ଆପଣ ଦେଖିପାରୁଥିବେ।